ନମସ୍କାର ବନ୍ଧୁଗଣ। ସମ୍ଭାବନା ଓ ସମୟ, ଚେକ୍ ଚିଟିଂ ବ୍ରେକ୍ ଚିଟିଂକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ନୂଆ ନୂଆ ଲାଗୁଥିଲେ ବି ସେଇ ପୁରୁଣା କଥା କହିବାକୁ ଆମର ଏ ପ୍ରୟାସ। କଥା ତ ନୁହେଁ, କେବଳ ସମସ୍ୟା। ପ୍ରତିଶ୍ରୁତି ପାଣିର ଗାର ହେଲାବେଳେ ଚିଟିଂ ନାମଧାରୀ ଏକ ବ୍ରହ୍ମ ରାକ୍ଷସ ଜନ୍ମ ନିଏ। ତାକୁ ଜଗିବାକୁ ହେବ, ତାକୁ ଭାଙ୍ଗିବାକୁ ହେବ। କୌଣସି ରାଜନେତାକୁ ନୁହେଁ, କୌଣସି ରାଜନୈତିକ ଦଳକୁ ନୁହେଁ, କେବଳ ଶାସନ ପ୍ରଶାସନ ଆଳରେ ପ୍ରତିଶ୍ରୁତିକୁ ପ୍ରତାରଣା କରୁଥିବା ସେହି ଆବେଗ ବିରୁଦ୍ଧରେ ସ୍ୱର ତୋଳିବାକୁ ସମ୍ଭାବନା ଅଛି, ସମୟ ଆସିଛି। କଳାକାରକୁ ପ୍ରାପ୍ୟ ଦେବାର ପ୍ରତିଶ୍ରୁତି ପରେ କବାଟ କିଳି ତାକୁ ଦୁଆରୁ ତଡ଼ିଦେବା ହିଁ ଆମ ପାଇଁ ଚିଟିଂ। ମହିଳା ସଶକ୍ତିକରଣର ଦ୍ୱାହି ଦେଇ ସେମାନଙ୍କ ଜୀବନକୁ ଯବନିକାରେ ଛନ୍ଦିବା ହିଁ ଆମ ପାଇଁ ଚିଟିଂ। କେବଳ ଫଟୋଚିତ୍ର ଦେଖେଇ କାମ ଦେଉଛୁ କହି ଲୋକଙ୍କୁ ଭଣ୍ଡେଇବା ହିଁ ଆମ ପାଇଁ ଚିଟିଂ। ସ୍ୱଚ୍ଛତା ଆଳରେ ଗରିବଙ୍କୁ ଠକି ନିଜକୁ ସ୍ୱଚ୍ଛଳ କରିବା ଆମ ପାଇଁ ଚିଟିଂ। ଯୋଜନାର ସ୍ୱପ୍ନ ଦେଖେଇ ଯୋଜନା ଦୂରରେ ସତ୍ୟକୁ ଲୁଚେଇବା ଆମ ପାଇଁ ଚିଟିଂ। ସ୍ୱାଧୀନତାର ଦୀର୍ଘ ସମୟ ପରେ ବି ଘର ଖଣ୍ଡିଏ ପାଇଁ ଜଣେ ଆଉ ଜଣକୁ ହାତଗୁଞ୍ଜା ସହ ଗୁହାରି କରିବା ଆମ ପାଇଁ ଚିଟିଂ। ଉପରକୁ ସବୁ ତୋଫା ଦିଶୁଥିବ, ତଥାପି କୋଉଠି ଭୋକିଲା ପେଟର ଫିଟୁନଥିବା ପାଟି ଆମ୍ବ କୋଇଲି ଖାଇବାକୁ ଅନେଇଥିବ, ଏହା ଆମ ପାଇଁ ଚିଟିଂ ନୁହେଁ କି? ଏଇଠି ବଞ୍ଚିବା ପାଇଁ ପର ରାଇଜରେ କାମ ଖୋଜିବ ଯୁବକ, ଏହା ଆମ ପାଇଁ ତ ନିହାତି ଚିଟିଂ। ନିରୀହ ବୟୋଜ୍ୟେଷ୍ଠଙ୍କୁ ସ୍ୱଳ୍ପ ଭତ୍ତାର ଥୋପ ଗିଳେଇ ଭୋଟ ହାତେଇବା ଆମ ପାଇଁ ଚିଟିଂ। କୃଷି ଓ କୃଷକର ଝାଳବୁହା ଫସଲକୁ ଶାଗ ମାଛ ଦରରେ ନେଇ ଦଲାଲଗିରିର ବଜାର ବସେଇବା ହିଁ ତ ଆମ ପାଇଁ ଚିଟିଂ। ଆମ ଭବିଷ୍ୟତ ସରକାରୀ ବିଦ୍ୟାଳୟର ସମସାମୟିକ କଠୋର ଅବସ୍ଥା ସହ ଏମାନଙ୍କୁ ନିଜ ଭାଗ୍ୟ ଉପରେ ଭରସା କରି ଜିଇଁବାକୁ ଛାଡ଼ିଦେବା ହିଁ ଆମ ପାଇଁ ଚିଟିଂ। ଶେଷରେ ମନଖୋଲା ହସ ଟିକକର ଜୀବନ ଟିକେ ଜିଇଁବା ପାଇଁ ୟା ପତାକା ତା ପତାକା, ଏ ଦଳ ସେ ଦଳରେ ଭାଗ ନେବା ପାଇଁ ବାଧ୍ୟ ହେବା ଆମ ପାଇଁ ଚିଟିଂ ନୁହେଁ କି? ବନ୍ଧୁଗଣ, ଏତେ ସବୁ ଅବ୍ୟବସ୍ଥାକୁ ପାଥେୟ କରି ହୁଏତ ଆମେ ବଞ୍ଚିବା ପାଇଁ କାଇଦା ହାତେଇଲେଣି, କିନ୍ତୁ ବଢ଼ିବା ପାଇଁ ଆମକୁ ଏସବୁର ପ୍ରତିରୋଧ ଲୋଡ଼ା। ମୋର, ଆମର, ଆପଣଙ୍କର, ଆମ ସମସ୍ତଙ୍କର କୋଉଠି ନା କୋଉଠି ଏହି ବିଧି ବ୍ୟବସ୍ଥା ଜନିତ ସମସ୍ୟା ଗୁଡ଼ିକ ଖଣ୍ଡେ ଖଣ୍ଡେ ସହଚର ହୋଇ ଆମ ସହ ରହିବାକୁ ଲାଗିଲେଣି। ଏଥର ଜଗିବା, ଆମ ସହ ହେଉଥିବା ଚିଟିଂକୁ ଭାଙ୍ଗିବା। ବନ୍ଧୁଗଣ, ସମ୍ଭାବନା ଅଛି, ସମୟ ଆସିଛି। ଆଉ ଥରେ କହୁଛି, ଚେକ୍ ଚିଟିଂ, ବ୍ରେକ୍ ଚିଟିଂ। ନମସ୍କାର ବନ୍ଧୁଗଣ।